ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଜାତୀୟ ଚିତ୍ର ପ୍ରତିଯୋଗିତା 2023 ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଆଜି ରବିବାର ଦିନ ଜାତୀୟ ଚିତ୍ର ପ୍ରତିଯୋଗିତା 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାରୁ ପ୍ରାୟ 299 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ବହୁ ବର୍ଗର ପ୍ରତିଯୋଗୀମାନେ ନିଜ ନିଜର ଚିତ୍ର ଅଙ୍କନ କରିଥିବା ବେଳେ ସେଥିମଧ୍ୟରୁ 3 ଜଣ ପ୍ରତିଯୋଗୀ ରାଜ୍ୟସ୍ତର ପାଇଁ ମନୋନୀତ ହୋଇଥିଲେ।